ଜଗନ୍ନାଥ ସାଙ୍ଗମାନେ ଚାଲନ୍ତୁ ଆଜି ବନେଇବା ଘରେ ଥିବା ଡାଲିରେ ତଡ଼କା ଯେମିତିକି ଫାଳ ବୁଟ, ଗୋଟା ମୁଗ, ଗୋଟା ବିରି ଆଉ କାବୁଲ ଚଣାକୁ 4-5 ଘଣ୍ଟା ବତୁରେଇକି ଭଲ ଭାବରେ ଗଡ଼େଇକି ତାକୁ ଧୋଇ ସେଥିରେ ଲୁଣ ହଳଦୀ ଦେଇକି ସିଝେଇଦେବା। ତାପରେ ଗୋଟେ କଡ଼େଇ ତେଲ ପକାଇକି ଟିକେ ଚିନି ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତା ଦେହରେ ଅଦା, ରସୁଣ, ପିଆଜ, ଡାଲଚିନି ଛେଚା ପକାଇ କଷେଇବେ। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବରେ କଷିବେ। ତାପରେ ସେତେବେଳେ ସେଥିରେ ମଟନ ମସଲା କିମ୍ବା କରି ପାଉଡ଼ର ପକାଇ ଭଲ ଭାବରେ କଷିକି ସିଝା ଡାଲିକୁ ପକାଇଦେବେ। ତାପରେ ଗୋଟେ ସେକେଣ୍ଡ ଛୁଙ୍କ ମାରିବା। ତାପରେ ପୁଣି ଆଉ ଛୁଙ୍କ ମାରି ଯେମିତିକି ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ପକାଇକି ଅଦା ରସୁଣ ଛେଚା ପକାଇକି କଷେଇବେ। ତାପରେ ପିଆଜ ଟମାଟୋ ପକାଇକି କଷେଇକି ଆପଣମାନେ ଚାହିଁଲେ ପନିର ପକାଇ ପାରି ନ ପକାଇଲେ ଚଳିବ। ପନିର ଯେହେତୁ ଥିଲା ପନିର ଟିକେ କଷେଇ ଦେଇକି ତାପରେ ଡାଲି ପକାଇ ଦେବେ। ତରକାରୀଟାକୁ ପକାଇକି ଫୁଟେଇ ଦେବେ। ତାପରେ ଦେଖନ୍ତୁ ତାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏଇ ଉପାୟରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।